आपण ସମସ୍ତଙ୍କୁ ମୋର ନମସ୍କାର। ଘରେ କିପରି ଆପଣମାନେ ରୁକ୍ମିଣୀ ବିବାହ କରିପାରିବେ କମ୍ ଆୟୋଜନ ମାଧ୍ୟମରେ, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଏକ ଭିଡ଼ିଓ ପ୍ରସ୍ତୁତ କରିଛି। ଯାହା ପାଇଁ ମୁଁ କୃଷ୍ଣଙ୍କର ଏକ ମୂର୍ତ୍ତି ନେଇ ଯାହାଙ୍କୁ ମଦନ ମୋହନ ଭାବେ ଓ ଲକ୍ଷ୍ମୀଙ୍କର ଏକ ମୂର୍ତ୍ତି ନେଇ ଯାହାକୁ ଶ୍ରୀଦେବୀ ବା ରୁକ୍ମିଣୀଙ୍କ ଭାବରେ ନେଇଛି। ବାହାଘରରେ ଯେପରି ବର ଓ କନ୍ୟାଙ୍କୁ ଏକ ବସ୍ତ୍ର ପ୍ରଦାନ କରାଯାଏ, ସେହିପରି ମୁଁ ଏହି ଭିଡ଼ିଓରେ ଦୁଇ ଠାକୁରଙ୍କୁ ଏକ ବସ୍ତ୍ର ଦେଇଛି ଏବଂ ଯେପରି 7 ଜନ୍ମ ପର୍ଯ୍ୟନ୍ତ ବାନ୍ଧି ହୋଇ ରହିବା ପାଇଁ ଦେବ ଦମ୍ପତି ବାନ୍ଧି ହୋଇ ରହିବେ, ସେଥିପାଇଁ ମୁଁ ଗଇଁଠାଳର ମଧ୍ୟ ବ୍ୟବସ୍ଥା କରିଛି। ଏହାପରେ ମୁଁ ଦୁଇ ଠାକୁରଙ୍କୁ ମୁକୁଟ ପ୍ରଦାନ କରିଥିଲି। ଏକ ସାଧାରଣ ବିବାହରେ ଯେପରି ବିଧିବିଧାନ ହୋଇଥାଏ, ତାହା ଘରେ କରିବା ଅସମ୍ଭବ। ତେଣୁ ଘରେ ଯେତିକି କରିପାରିବା ଆମେ ସେତିକି କରିବା। ସେଥିପାଇଁ ମୁଁ କିଛି ଜିନିଷ ବ୍ୟବହାର କରିଛି, ଯାହାକି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ମୁଁ ଦୁଇ ଠାକୁରଙ୍କୁ ମୁକୁଟ ପ୍ରଦାନ କରିସାରିବା ପରେ ବରଣମାଳା ଆଦାନ ପ୍ରଦାନ ପାଇଁ 2ଟି ମାଳ ଧରାଇ ଦେଇଥିଲି, ଯାହାକୁ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଛୁଆଇ ମାଳାକୁ ପରିବର୍ତ୍ତନ କରିଥିଲି। ଯେପରି ମୁଁ କୃଷ୍ଣଙ୍କ ପାଇଁ ବା ମଦନ ମୋହନଙ୍କ ପାଇଁ ତୁଳସୀର ମାଳା କରିଥିଲି ଏବଂ ମାତା ରୁକ୍ମିଣୀଙ୍କ ପାଇଁ ଏକ ପୁଷ୍ପମାଳ କରିଥିଲି। ଏହାପରେ ଯେପରି ବର ନବବଧୂକୁ ତାର ଶୃଙ୍ଗାର ପାଇଁ ଶଙ୍ଖା, ସିନ୍ଦୂର ଓ ମଙ୍ଗଳସୂତ୍ର ପ୍ରଦାନ କରିଥାଏ, ସେହିପରି ମୁଁ ବିଧିବିଧାନ ଅନୁଯାୟୀ ଶ୍ରୀଦେବୀ ରୂପୀ ରୁକ୍ମିଣୀଙ୍କୁ ଶଙ୍ଖା, ନାଲି ଶଙ୍ଖା, କଙ୍କଣ ଓ ମଙ୍ଗଳସୂତ୍ର ଏବଂ ଶେଷରେ ସିନ୍ଦୂର ପ୍ରଦାନ କରିଥିଲି, ଯାହାକି ଆପଣ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଏବେ ମୁଁ ଠାକୁରଙ୍କୁ ସିନ୍ଦୂର ପ୍ରଦାନ କରିବି, ଯାହାକି ମଦନ ମୋହନଙ୍କ ହାତରେ ଛୁଆଇ ନେଇ ମା ରୁକ୍ମିଣୀଙ୍କ ମସ୍ତକରେ ଛୁଆଇ ଦେଇଥିଲି। ଏହିପରି ଭାବେ ମୁଁ ବିବାହଟିକୁ ସମ୍ପୂର୍ଣ୍ଣ କରିଥିଲି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ ଓ ଲାଇକ୍ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଏହା କିପରି ଲାଗିଲା। ଯଦି ଆପଣଙ୍କୁ ଦୁଇ ଠାକୁରଙ୍କର ବିବାହ ଭଲ ଲାଗିଥାଏ, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।